ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ ଓ ମହାନଗର ନିଗମ କାର୍ଯ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲର କାର୍ଯ୍ୟକ୍ରମ। ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ। ତେବେ ଆଜି ପ୍ରଥମ ଦିନରେ ବ୍ରହ୍ମପୁର ମେୟର ପାଇଁ 2 ଜଣ ଏବଂ କର୍ପୋରେଟର ପାଇଁ 60 ଜଣ ଆବେଦନ ଫର୍ମ କିଣିଥିବା ସୂଚନା ମିଳିଛି। ପୌର ନିର୍ବାଚନ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପ୍ରାର୍ଥୀଙ୍କ ସହିତ 3 ଜଣ ଆସିବେ ଏବଂ ଆଜିଠାରୁ ଆସନ୍ତା 7 ତାରିଖ ଦିନ ସକାଳ 11ଟାଠାରୁ 3ଟା ପର୍ଯ୍ୟନ୍ତ ଛୁଟି ଦିବସରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ସୂଚନା ଦେଇଛନ୍ତି। ବ୍ୟବସ୍ଥା କେମିତି ଅନୁସାରେ କରାଯାଇଛି? ମାର୍ଚ୍ଚ 2 ତାରିଖରୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ନମିନେସନ ଦାଖଲ ଆରମ୍ଭ ହେଲା। ସବୁ ପ୍ରାର୍ଥୀମାନଙ୍କ ପାଇଁ ଯେତିକି ସୁବିଧା ଦରକାର ଅଛି ସବୁ ସର୍କୁଲେଟ୍ ପ୍ରୋସେସ୍ରେ କରାଯାଇଛି। ପ୍ରାର୍ଥୀମାନେ ଆସିଲେ ସେ ତାଙ୍କର ଫର୍ମସ୍ ଫ୍ରି ଅଫ୍ କଷ୍ଟ ନେଇପାରିବେ ନମିନେସନ ଫର୍ମସ୍ ଗୁଡ଼ାକ, ଏବଂ ତାଙ୍କର ଯାହା ସିକ୍ୟୁରିଟି ଡେପୋଜିଟ୍ ଅଛି ସେଇଟା ଡେପୋଜିଟ୍ କରିବା ପାଇଁ ମଧ୍ୟ ଗୋଟେ ଅଲଗା କାଉଣ୍ଟର୍ ଖୋଲାଯାଇଛି। ଏମିତି ଆମେ ବିଭିନ୍ନ କାଉଣ୍ଟର୍ର ଅସୁବିଧା କରିଛୁ। ତାଙ୍କର ନିଜର ଏବଂ ତାଙ୍କର ପ୍ରପୋଜାଲ୍ ସେକେଣ୍ଡର ନାଁ ଆମର ଇଲେକ୍ଟ୍ରାଲ୍ ରୋଡ଼୍ରେ ଅଛି କି ନାହିଁ ସେଇଟା ରିଭେରିଫିକେସନ୍ ପାଇଁ ଅଲଗା କାଉଣ୍ଟର୍, ତାଙ୍କର ଯେତିକି ଡକୁମେଣ୍ଟସ୍ ଅନୁଛନ୍ତି ସେଇଟା ଭେରିଫାଇ କରିବା ପାଇଁ ଅଲଗା କାଉଣ୍ଟର୍, ଆମର ଗେଟ୍ ପାଖରେ ହିଁ ତାଙ୍କୁ ଗୋଟେ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି, ଯଦି ତାଙ୍କର କୌଣସି ଡାଉଟ୍ସ ଥିଲେ ସେଇଠି ସେ ପଚାରି ପାରିବେ। ଏମିତି 7 ତାରିଖ ପର୍ଯ୍ୟନ୍ତ ସେ ତାଙ୍କର ନମିନେସନ୍ ଫର୍ମସ୍ ଦାଖଲ କରିପାରିବେ। ଯେହେତୁ ଟିକେ କ୍ରାଉଡ଼ନେସ୍ ହବ ବୋଲି ରଖୁଛି, ତାକୁ ନଜର ରଖି କ'ଣ ଆମର ଯେତିକି ପ୍ରାର୍ଥୀମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଉଛି ସେ ନିଜେ ଏବଂ ତାଙ୍କ ସହିତ ମ୍ୟାକ୍ସିମମ୍ 3 ଜଣ ହିଁ ସେ ଭିତରେ ଆଣିପାରିବେ, ତାଙ୍କର ପ୍ରପୋଜାଲ୍ ସେକେଣ୍ଡର ଏବଂ ଆଉ ଜଣେ ଲିଗାଲ୍ ରିପ୍ରେଜେଣ୍ଟେଟିଭ୍ ନା କାହାକୁ ସେ ଅଥରାଇଜ୍ କରିକି ଆଣିପାରିବେ। ଏମିତି ପ୍ରତି ପ୍ରାର୍ଥୀ ପାଇଁ ମ୍ୟାକ୍ସିମମ୍ 4 ଜଣ ହିଁ ଅଫିସ୍ ଭିତରେ ଆଲାଉଡ଼୍ ରହିବେ। ୟାକୁ ନଜର ରଖି ପୋଲିସ ତରଫରୁ ମଧ୍ୟ ସଫିସିଏଣ୍ଟ ଫୋର୍ସ ଦେଇଛନ୍ତି। ଆମେ ଆଶା କରୁଛୁ କୌଣସି ଅସୁବିଧା ନାହିଁ କି ଶାନ୍ତି ଶୃଙ୍ଖଳା ସହିତ ସବୁ ନମିନେସନ୍ ସରିବେ। ପ୍ରସ୍ତୁତି ହେଇକି ଆସିବେ ସାର୍ ପ୍ରାର୍ଥୀ ମାନେ ତାପରେ ପ୍ରୋସେସନ୍ ବଗେରା ଇଲେକ୍ସନ୍ କମିଶନ୍ ତରଫରୁ ମନା କରିଛନ୍ତି। ଆମର ମେନ୍ ଗେଟ୍ରେ ଏଣ୍ଟ୍ରି ହେଲା ପରେ ସେଇଠୁ ତାଙ୍କର ପୁରା ସିକ୍ୱେନ୍ସ ଆମେ ମେନ୍ ଗେଟ୍ରେ ହିଁ ଆମେ ମାରିଦେଇଛୁ କ'ଣ କ'ଣ ପ୍ରୋସେସ୍ ଫଲୋ କରିବାର ଅଛି। ଯେମିତି ଆମର ଜିଲ୍ଲା ପରିଷଦ ପାଇଁ ମଧ୍ୟ ଏଇଠି ନମିନେସନ୍ ଦାଖଲ ହୋଇଥିଲା, ସେମିତି ସେଇ ଲାଇଫ୍ରେ କର୍ପୋରେଟର୍ ଏବଂ ମେୟର୍ ପାଇଁ ମଧ୍ୟ ଏଇଠି ଦାଖଲ କରିବି। ନମିନେସନ୍ ଟାଇମିଂଟା ସାର୍ କେମିତି? ପ୍ରତିଦିନ 11ଟାରୁ 3ଟା ପର୍ଯ୍ୟନ୍ତ, 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନମିନେସନ୍ ସେ ଫାଇଲ୍ କରିପାରିବେ। 9 ତାରିଖରେ ତାଙ୍କର ନମିନେସନ୍ ଉପରେ ସ୍କ୍ରୁଟିନି ହେବ ଆଉ 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦିଆହେଉଛି, ଯଦି କିଏ ଚାହିଁଲେ ତାଙ୍କର ନମିନେସନ୍ ଡ୍ର କରିପାରିବେ। ନମିନେସନ୍ 2ରୁ 7 ସବୁ ପବ୍ଲିକ୍ ହଲିଡେଜ୍ରେ ମଧ୍ୟ ଆମର ଫଙ୍କସନିଂ ରହିଛି। ଥ୍ୟାଙ୍କ ୟୁ ସାର୍। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।